ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଏଠି ଆମେ ଟିଫିନ୍ ଖାଇକି ବାହାରି ଗଲୁ କାମ କରିବା ପାଇଁ। ଆଜି ଆମ ଘରେ ବହୁତ ସାରା କାମ ଅଛି। ତ ସାଙ୍ଗମାନେ ଦେଖି ଭାବୁଛନ୍ତି କି ଆଙ୍କର ଆଜି ବହୁତ ବଡ଼ ଭୋଜିଟେ ହେଉଛି। ନାଇଁ ନାଇଁ ସାଙ୍ଗମାନେ, ଭୋଜି ତ ହେଉଛି, ସେ ପୁଣି ଛୋଟ ଭୋଜିଟେ ହେଉଛି। ସେଇଟା କ'ଣ ପାଇଁ, ମୁଁ ଭିଡ଼ିଓ ମଝିରେ କହିଦେବି କ'ଣ ପାଇଁ ଆମର ଆଜି ଭୋଜି ହେଉଛି। ଏପଟେ ठीक ଆମର है। ଦେଖନ୍ତୁ, ରୋଷେଇ ସବୁ ଚାଲିଛି। समझ गया। ଏପଟେ ଆମର ଶାଗ ଧୁଆ ହେଉଛି। ଦେଖନ୍ତୁ, ପୁରା ବାଡ଼ିରୁ କଟା ହେଇକି ଆସିଛି ଶାଗ, ପୁରା ଦେଶୀ ଶାଗ। କିଛି ବି ତା ଦେହରେ ସାର ନାହିଁ, କିଛି ବି ତା ଦେହରେ ପଡ଼ିନି। ଖାଇଲେ ଦେହ ପାଇଁ ବହୁତ ଭଲ। ଏଠି ଆମର ଶାଗ ଧୁଆ ହେଇଗଲାଣି। ଏପଟେ ଦିଆହେଇଛି ଭାଇଙ୍କୁ ଆମର ମାନେ ଖଟା ଦାୟିତ୍ୱଟା। ସିଏ ବହୁତ ଭଲ ଖଟା ବନାନ୍ତି, ତ ସେଥିପାଇଁ। ତ ଟାଇମ୍ ଆସି 11ଟା ହେଲାଣି ସାଙ୍ଗମାନେ, କୁହୁଡ଼ି କମିବାର ନାଁ ହିଁ ଧରୁନି। ତ ଦେଖିକି ଜାଣିପାରୁଥିବେ କି ଆଜି ଆମ ମାଆର ପିଣ୍ଡ, ସେଥିପାଇଁ ଛୋଟ ଭୋଜିଟେ ହେଉଛି। ତ ଏଠି ଦେଖନ୍ତୁ, କାକୁଡ଼ି ସାଲାଡ଼, ଭାତ, ଡାଲମା, କ୍ଷୀରି, ଖଟା, ତାପରକୁ ଭଜା, ଏମିତି ସବୁ ହେଇକିନି ରେଡ଼ି ହେଇଗଲାଣି। ଏବେ ଲୋକ ସବୁ ଆସିଯିବେ। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ।